ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରତାପ ରାଉତ ପୁଣି ଆସିଛି ଆପଣଙ୍କ ପାଖକୁ ଏଇ ଦାଦାଙ୍କର କିଛି କାହାଣୀ ଶୁଣିବାକୁ। ଏ ଦାଦାଙ୍କ ପୁଅ ଗାଁ ଛାଡ଼ି, ନିଜ ଭିଟାମାଟି ଛାଡ଼ି, ନିଜ ବାପା ମାଆଙ୍କୁ ଛାଡ଼ି ଆସି 10,000 12,000 କିଲୋମିଟର, 13 ନଈ 7 ଦରିଆ ଡେଇଁ ଆଜି ଆଫ୍ରିକାରେ କାମ କରୁଛି। ଆଉ ସେଇ ମାଲିକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ହଜାର ହଜାର ଓଡ଼ିଆମାନଙ୍କୁ ଶରଣ ଦେଇଛନ୍ତି ଓ ହଜାର ହଜାର ଓଡ଼ିଆଙ୍କ ପରିବାର ମୁହଁରେ ଗୋଟେ ଦାନା ଦେଇପାରୁଛନ୍ତି। ଏଇଟା ବହୁତ ବଡ଼ କଥା। କ'ଣ ନାହିଁ, କ'ଣ ନାହିଁ ମୋ ଗାଁରେ? କ'ଣ ନାହିଁ ମୋ ମାଟିରେ? କ'ଣ ନାହିଁ? ସବୁକିଛି ଥାଇ ମଧ୍ୟ ଆଜି ଦାଦନ ପୁଅ ଆସି ଏଠି ଦାଦନ ଖଟୁଛି। ଏଇଟା କାହାର ବିଡ଼ମ୍ବନା? କିଏ ଦାୟୀ ପାଇଁ? ଏ ଦାଦନ ପୁଅ ନାଇଁ ସରକାର? ଏଇ ପ୍ରଶ୍ନ ନେଇ ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟିଏ କଥା, ଏହାର ଉତ୍ତର କାହା ପାଖରେ ଅଛି? କଥାରେ ଗୋଟେ ଅଛି, ଜାତିର ଉନ୍ନତି ସେ କାଉଁ କରିବ, ସ୍ୱାର୍ଥେ ସଦା ଯାର ମନ, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ସମସ୍ତେ ନିଜ ସ୍ୱାର୍ଥରେ ବ୍ୟସ୍ତ। ସ୍ୱାର୍ଥ ଛାଡ଼ି ଥରେ ପଛକୁ ବୋଲି ଦେଖିଲେ ଜାଣିପାରିବେ, ଆପଣଙ୍କ ପଛରେ କେତେ କୋଟି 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 ଗରିବ ଅସହାୟ ଲୋକ ଆଜି ବିକଳରେ ଛଟପଟ ହେଉଛନ୍ତି। କିଏ ପାଇଁ ଦାୟୀ? ଏ ସାଧାରଣ ଜନତା ନା ସରକାର? ପାଟି ପାଟି କହି ଯେମିତି କୋଟି କୋଟି ଲୋକ ଦିନ ରାତି ଏକ କରିଦେଉଛନ୍ତି, ସେମିତି ଯଦି ଗୋଟିଏ ଘଣ୍ଟା ମାତ୍ର ମାଟି ପାଇଁ କାମ କରନ୍ତେ, ତାହେଲେ ଆଜି ଆମକୁ ଏଠି ଦାଦନ ପରି କାଳାତିପାତ କରିବାକୁ ପଡ଼ିନଥାନ୍ତା। ଇଏ ହେଉଛି ଦାଦନ ପୁଅର କାହାଣୀ। ଘରେ ବାପର ଶବ ପଡ଼ିଛି, ହେଲେ ପୁଅ ଏଠି କାନ୍ଦୁଛି। ବାପର ଶେଷ କୃତ୍ୟ ମଧ୍ୟ କରିପାରୁନି। ଇଏ ହେଉଛି ଦାଦନ ପୁଅର କାହାଣୀ, ଯେଉଁ କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠେ। ଆଜି ମୋର ସେଇମାନଙ୍କ ପ୍ରଶ୍ନ, ଯେଉଁମାନେ ନିଜ ପୁଅକୁ ଦାଦନ ଖଟିବା ପାଇଁ ପଠେଇଛନ୍ତି, ସେଇ ବାପା ମା ମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆପଣ କ'ଣ କେବେ ଖୁସି? ଆପଣ ଆପଣମାନଙ୍କ ପୁଅକୁ ଦାଦନ ଖଟିବାକୁ ପଠେଇ ଦେଇ ଆପଣମାନେ କ'ଣ ଖୁସି ହେଲେ? ଏଥିପାଇଁ ଦାୟୀ କିଏ? ଆପଣ ନା ଆପଣ ଭୋଟ ଦେଇ ନିର୍ବାଚିତ କରିଥିବା ଏ ରାଜନେତାମାନଙ୍କର? ଏ ପ୍ରଶ୍ନର ଉତ୍ତର କିଏ ଦେବ? କାହା ପାଖରେ ଏହାର ଉତ୍ତର? ଆଜି ଏ ଦାଦନ ପୁଅ ପଚାରୁଛି। କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଭରି ରହିଛି ଦାଦନ ଜୀବନରେ, ସେଇଟା କେବଳ ସେଇ ଜାଣେ। ଦେହ ଖରାପ ହେଲେ କେହି ଆହା ପଦେ କହିବାକୁ ନାହିଁ। 3 ଦିନ 4 ଦିନ କାଳ ମେଡ଼ିକାଲରେ ପଡ଼ି ଯେତେବେଳେ ଘର କଥା ମନେ ପଡ଼େ, ସେତେବେଳେ ଆଖିରୁ ଲୁହ ଆସିଯାଏ। ଇଏ ହେଉଛି ଦାଦନ ପୁଅର କାହାଣୀ। ତେଣୁ ସମସ୍ତ ଦାଦନ ପୁଅଙ୍କୁ ମୋର ଅନୁରୋଧ, ଆସ ଆମେ ସମସ୍ତେ ମିଳିମିଶି ଅଭିଯାନ ଆରମ୍ଭ କରିବା, କର୍ମ ନିଯୁକ୍ତି ଅଭିଯାନ। ଆମ ଗାଁରେ, ଆମ ମାଟିରେ, ଆମ ପଞ୍ଚାୟତରେ, ଆମ ଏରିଆରେ, ଆମ ନିର୍ବାଚନ ମଣ୍ଡଳୀରେ। ଆମ ଗାଁ ଉନ୍ନତି କଲେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେଲେ ଆମ ଓଡ଼ିଶାର ଉନ୍ନତି ହେବ। ଯଦି ଆମ ଓଡ଼ିଶାର ଉନ୍ନତି ହୁଏ, ତାହେଲେ ଭାରତର ମଧ୍ୟ ଉନ୍ନତି ହେବ। ଯେଉଁଦିନ ଏ ଦାଦନ ବୋଲି ଗୋଟିଏ ନାଁ ଏ ମାଟିରେ ନ ରହିବ, ସେଇଦିନ ଆମେ ଜାଣିବୁ ଏ ମାଟିର ଉନ୍ନତି ହେଇଛି, ଆମ ଗାଁର ଉନ୍ନତି ହେଇଛି। ଜୀବନ କାଳ ଦାଦନ ପରି ଖଟି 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 ବୁଢ଼ା ବୟସରେ ଯାଇ ପହଞ୍ଚିବେ ଘରେ। ତାପରେ ଲାଇନ୍ ଲାଗିଯିବ ପୁଅର। ପୁଣି ପୁଅ ଆସିବ, ପୁଣି ପୁଅ ଆସି ଦାଦନ ଖଟିବ, ତେଣେ ବାପ ମରିବ, ପୁଅ ଏଠି କାନ୍ଦିବ। ଇଏ ହେଉଛି ଦାଦନର ଜୀବନ। କ'ଣ ଅପରାଧ କରିଛୁ ଆମେ? କ'ଣ ପାଇଁ ଆମ ପାଇଁ ଏତେ ବଡ଼ ଦଣ୍ଡ? କ'ଣ ପାଇଁ ଆମେ ଅବହେଳିତ? କ'ଣ ପାଇଁ ଆମେ ଅଛୁଆଁ ପଛୁଆଁ? କ'ଣ ପାଇଁ? ସମସ୍ତ ଦାଦନ ଭାଇମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଆମର ଜନ୍ମ କ'ଣ କେବଳ ଏଇଥିପାଇଁ, ଏଇ ଦାଦନ ପରି ଖଟି ଖଟି ଆମ ଜୀବନଟାକୁ ବିତେଇ ଦେବା? ଆମର କ'ଣ ଇଚ୍ଛା ଶକ୍ତି ବୋଲି ଗୋଟେ ଜିନିଷ କିଛି ନାହିଁ? ସ୍ୱାଭିମାନ ସହିତ ବଞ୍ଚିବା ପାଇଁ କ'ଣ ଆମେ ଏତେ କଷ୍ଟ କରିବା? ସ୍ୱାଧୀନ ମତ ବ୍ୟକ୍ତ କରିବାର ବି ଅଧିକାର କ'ଣ ଆମର ନାହିଁ? ଯଦି ଅଛି, ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଲଢ଼ିବା ଆଉ ଆମ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ନୂଆ ସକାଳର ସୂରଜ ଆଣି, ନୂଆ ସକାଳର ବାର୍ତ୍ତା ନେଇ ଆମେ ଖୁସିରେ ବଞ୍ଚିବା ଓ 5 ଜଣଙ୍କୁ ବଞ୍ଚେଇ ପାରିବା। ଏଇ ହେଉଛି ମୋର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ।